ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମାଦଳ ପାଞ୍ଜି ଉପରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତଥା ତା'ର ସଂକ୍ଷିପ୍ତ ଉତ୍ତର। ତେଣୁକରି ଭିଡ଼ିଓଟିକୁ ପ୍ରଥମରେ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଭିଡ଼ିଓ ବା ଏଜୁକେସନାଲ୍ ରିଲେଟେଡ୍ ଭିଡ଼ିଓ ସବୁ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ଟି ଆପଣମାନେ ବହୁତ ଶୀଘ୍ର ଏବଂ ସହଜରେ ପାଇଯିବେ। ତେବେ ଆଜିର ମାଦଳ ପାଞ୍ଜି ସେକ୍ସନର ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। ମାଦଳ ପାଞ୍ଜି କହିଲେ କ'ଣ ବୁଝ? ମାଦଳ ପାଞ୍ଜି କହିଲେ ମାଦଳ ପାଞ୍ଜି ଏକ ପାଞ୍ଜି ବା ରେକର୍ଡ଼ ଯାହା ଓଡ଼ିଶାର ବିଭିନ୍ନ ରାଜବଂଶ ଏବଂ ଶ୍ରୀମନ୍ଦିରର ରୀତିନୀତି ତଥା ଉପାସନାର ଏକ ସାର୍ଥକ ବିବରଣୀ ଅଟେ। ସବୁ ବୁଝିପାରିଥିବ ପାଖାପାଖି। ମାଦଳ ପାଞ୍ଜି କେଉଁଠାରେ ସଂରକ୍ଷିତ ହୋଇ ରହେ? ମାଦଳ ପାଞ୍ଜି ରାଜନର ଦେଉଳକରଣଙ୍କ ଗୃହରେ ଏବଂ ଚଢ଼ାଉକରଣଙ୍କ ଗୃହରେ ସଂରକ୍ଷିତ ହୋଇ ରହେ। ତେବେ ଏହି ପ୍ରଶ୍ନଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଏହାକୁ ନିହାତି ମନେ ରଖିବ। ଦେଉଳକରଣ କ'ଣ ଲେଖନ୍ତି? ଦେଉଳକରଣ ଶ୍ରୀମନ୍ଦିରର ଇତିହାସ ତଥା ପୂଜାବିଧି ସବୁ ଲେଖି ରଖନ୍ତି। ମାଦଳ ପାଞ୍ଜି ସହିତ କେତେ ପ୍ରକାରର କରଣ ସମ୍ପୃକ୍ତ ଏବଂ ତାହା କ'ଣ କ'ଣ? ମାଦଳ ପାଞ୍ଜି ସହିତ ପାଞ୍ଚ ପ୍ରକାରର କରଣ ସମ୍ପୃକ୍ତ, ସେଗୁଡ଼ିକ ହେଲେ କୋଠକରଣ, ବୈଠିକରଣ, ତଢ଼ାଉକରଣ, ଦେଉଳକରଣ ଏବଂ ପାଞ୍ଜିଆକରଣ। ତେବେ ପିଲେ ଏଇ ଯେଉଁ ପାଞ୍ଚଟା ଅଙ୍କ ଟର୍ମ ତୁମକୁ କୁହାଗଲା ତା'ର ଇଂରାଜୀ ଭର୍ସନ୍ଟା ତୁମର UGC ନେଟ୍ରେ ବାରମ୍ବାର ପଚାରୁଛି, ତେଣୁକରି ମୁଁ କହୁଛି ନିହାତି ଏକୁ ନୋଟ୍ ଡାଉନ୍ କର ଏବଂ ମନେ ରଖ। ତେବେ କୋଠକରଣକୁ କୁହାଯାଏ କମ୍ପିଲର, ଦେନ୍ ବୈଠିକରଣକୁ କୁହାଯାଏ ଆସିଷ୍ଟାଣ୍ଟ କମ୍ପିଲର, ତଢ଼ାଉକରଣକୁ ରାଇଟର, ଦେଉଳକରଣକୁ ଏନ୍ଫୋର୍ସର, ପାଞ୍ଜିଆକରଣକୁ ପ୍ରି ସର୍ଭର ବୋଲି କୁହାଯାଏ। ତଢ଼ାଉକରଣ କ'ଣ ଲେଖନ୍ତି? ତଢ଼ାଉକରଣ ରାଜାମାନଙ୍କ ରାଜଭୋଗର ଇତିହାସକୁ ଲେଖିଥାନ୍ତି। କୋଠକରଣଙ୍କ କାର୍ଯ୍ୟ କ'ଣ? କୋଠକରଣଙ୍କର କାର୍ଯ୍ୟ ହେଉଛି ରାଜପ୍ରସାଦରୁ ତଥ୍ୟ ସଂଗ୍ରହ କରିବା ଏବଂ ସେମାନଙ୍କର କାର୍ଯ୍ୟ ହେଉଛି ଏଇଟା କି ରାଜପ୍ରସାଦରୁ ବିଭିନ୍ନ ସବୁ ତଥ୍ୟକୁ ସଂଗ୍ରହ କରି ରଖିବା। ବୈଠିକରଣଙ୍କର କାର୍ଯ୍ୟ ସବୁ କ'ଣ? ବୈଠିକରଣଙ୍କର କାର୍ଯ୍ୟ ହେଉଛି କରାଯାଇଥିବା ତଥ୍ୟ ସଂଗ୍ରହ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ନିର୍ବାଚନ କରିବା ଏମାନଙ୍କର ଦାୟିତ୍ୱ। ଅର୍ଥାତ୍ କୋଠକରଣ ଯେଉଁ ଯେଉଁ ସବୁ ସଂଗ୍ରହ କରିଥାନ୍ତି ତଥ୍ୟଗୁଡ଼ିକ, ସେହି ସଂଗୃହୀତ ତଥ୍ୟ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ତାକୁ ବାଛି ବା ନିର୍ବାଚନ କରି ତାକୁ ତା'ର ଦାୟିତ୍ୱ ନେବା ଏବଂ ତାକୁ ଲିପିବଦ୍ଧ କରିବା ହେଉଛି ବା ତାକୁ ସର୍ବସମ୍ମତି ନିଷ୍ପତ୍ତିକ୍ରମେ ଗ୍ରହଣ କରିବା ହେଉଛି ବୈଠିକରଣର କାମ। ତଢ଼ାଉକରଣଙ୍କର କାର୍ଯ୍ୟ କ'ଣ? ତଢ଼ାଉକରଣଙ୍କର କାର୍ଯ୍ୟ ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ତଥ୍ୟର ବିଭାଗୀକରଣ କରି ତାହାକୁ ଲିପିବଦ୍ଧ କରିବା। ଯେଉଁ ଆମର ପ୍ରଥମେ କୋଠକରଣ ଯେଉଁ ତଥ୍ୟ ସବୁ ସଂଗ୍ରହ କରନ୍ତି, ବୈଠିକରଣ ସେହି ତଥ୍ୟମାନଙ୍କ ଭିତରୁ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ସଂଗ୍ରହ କରନ୍ତି ଏବଂ ତଢ଼ାଉକରଣ ସେହି ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବିଭାଗୀକରଣ କରି ଲିପିବଦ୍ଧ କରିଥାନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଉଳକରଣଙ୍କର କାର୍ଯ୍ୟ କ'ଣ? ଦେଉଳକରଣଙ୍କର କାର୍ଯ୍ୟ ହେଉଛି ପ୍ରତିଦିନ ପାଞ୍ଜି ପାଠ କରିବା ହେଉଛି ଏମାନଙ୍କର କାର୍ଯ୍ୟ। ପାଞ୍ଜିଆକରଣଙ୍କର କାର୍ଯ୍ୟ କ'ଣ? ପାଞ୍ଜିର ନକଲ ପ୍ରସ୍ତୁତ କରିବା ଏବଂ ତାକୁ ସଂରକ୍ଷିତ କରି ରଖିବାଟା ହେଉଛି ପାଞ୍ଜିଆକରଣଙ୍କର କାର୍ଯ୍ୟ। ମାଦଳ ପାଞ୍ଜିରେ କେତୋଟି ବିଭାଗ ରହିଛି ଓ ତାହା କ'ଣ କ'ଣ? ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପ୍ଲିଜ୍ ନୋଟ୍ କରିବ ଏବଂ ମନେ ରଖିଥିବ। ମାଦଳା ପାଞ୍ଜିରେ ପାଞ୍ଚଟି ବିଭାଗ ରହିଛି, ସେଗୁଡ଼ିକ ହେଲା ଦେଶଖଞ୍ଜା, ରାଜଖଞ୍ଜା, କର୍ମାଙ୍ଗି, ଦିନପାଞ୍ଜି, ଚକଡ଼ା। ଦେଶଖଞ୍ଜା କାହା ପାଖରେ ରହୁଥିଲା? ଦେଶଖଞ୍ଜା କୋଠକରଣଙ୍କ ପାଖରେ ରହୁଥିଲା। ରାଜଖଞ୍ଜା କାହା ପାଖରେ ରହୁଥିଲା? ରାଜଖଞ୍ଜା ଚଢ଼ାଉକରଣଙ୍କ ପାଖରେ ରହୁଥିଲା ବା ତଢ଼ାଉକରଣଙ୍କ ପାଖରେ ରହୁଥିଲା। ଦେଶଖଞ୍ଜାର କାର୍ଯ୍ୟ କ'ଣ? ଦେଶଖଞ୍ଜାର କାର୍ଯ୍ୟ ହେଉଛି ଏହି ମାଦଳାରେ ଦାନ, ଦକ୍ଷିଣା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଇତ୍ୟାଦିର ତାଲିକା କରାଯାଇ ରଖାଯାଉଥିଲା। ବିଭିନ୍ନ ଆକ୍ରମଣକାରୀଙ୍କ ଦ୍ୱାରା ଲୁଣ୍ଠିତ ହେଉଥିବା ଶ୍ରୀଜଗନ୍ନାଥଙ୍କର ସମ୍ପତ୍ତିର ମଧ୍ୟ ତାଲିକା ଏଥିରେ ଲିପିବଦ୍ଧ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଜଖଞ୍ଜାର କାର୍ଯ୍ୟ କ'ଣ? ଏହି ମାଦଳାରେ ରାଜାମାନଙ୍କର ବିଶେଷ ଘଟଣାବଳୀ ଲିପିବଦ୍ଧ ହେଉଥିଲା ଏବଂ ଏହା ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକୋତ୍ସବରେ ପାଠ କରାଯାଉଥିଲା। କର୍ମାଙ୍ଗିର କାର୍ଯ୍ୟ କ'ଣ?
କର୍ମାଙ୍ଗୀରେ ମାଦଳାରେ ଜଗନ୍ନାଥ ମନ୍ଦିରର ପ୍ରତିଦିନର ରୀତିନୀତି ପର୍ବପର୍ବାଣୀ ତଥା ଅନ୍ୟାନ୍ୟ ମୁଖ୍ୟ ଘଟଣାବଳୀ ସବୁ ଲିପିବଦ୍ଧ କରାଯାଉଥିଲା। ପ୍ରତିଦିନ ଏହି ବେହରଣରେ ପଠିତ ମଧ୍ୟ ହେଉଥିଲା। ଦିନପାଞ୍ଜିର ଲେଖା ପ୍ରତିବର୍ଷ କେଉଁ ଦିନଠାରୁ ଆରମ୍ଭ ହେଉଥିଲା? ଏହି ମାଦଳାର ଲେଖା ପ୍ରତିବର୍ଷ ବିଶୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା। କେଉଁ ଉପାଧିଧାରୀ ଶ୍ରୀମନ୍ଦିରର ଗଣଙ୍କ ଏହାକୁ ପ୍ରତ୍ୟହ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ପାଠ କରୁଥିଲେ? ଦେବଜ୍ଞ ଉପାଧିଧାରୀ ଶ୍ରୀମନ୍ଦିରର ଗଣକ ଏହାକୁ ପ୍ରତ୍ୟହ ବା ପ୍ରତ୍ୟେକ ଦିନ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ପାଠ କରୁଥିଲେ। ମାଦଳା ପାଞ୍ଜିର ରଚନା ଓ ଗଠନ କାର୍ଯ୍ୟ କାହାର ନିୟନ୍ତ୍ରଣାଧୀନ ବୋଲି ଜନଶ୍ରୁତି ରହିଛି? ମାଦଳା ପାଞ୍ଜିର ରଚନା ଓ ଗଠନ କାର୍ଯ୍ୟ ସୁଦର୍ଶନଙ୍କର ନିୟନ୍ତ୍ରଣାଧୀନ ବୋଲି ଜନଶ୍ରୁତି ରହିଛି। ମାଦଳା ପାଞ୍ଜିକୁ ପ୍ରଥମେ ଆଲୋଚନାର ପରିସରକୁ କିଏ ଆଣିଥିଲେ? ମାଦଳା ପାଞ୍ଜିକୁ ସର୍ବପ୍ରଥମେ ଆଲୋଚନାର ପରିସରକୁ ଆଣିଥିଲେ ଷ୍ଟର୍ଲିଂ ସାହେବ, ଏବଂ ଯେଉଁ ମସିହାରେ ଆଣିଥିଲେ ତାହା ହେଉଛି 1822। ଏହି ପ୍ରଶ୍ନଟିକୁ ମନେ ରଖିଥିବ, କାରଣ ଏଇଟା ବାରମ୍ବାର ପ୍ରଶ୍ନମାନଙ୍କରେ ପଚରାଯାଉଛି। ମାଦଳାର ଆଭିଧାନିକ ଅର୍ଥ କ'ଣ? ମାଦଳାର ଆଭିଧାନିକ ଅର୍ଥ ହେଉଛି ହସ୍ତପଦ ବିହୀନ ଶରୀର। ତେବେ ପିଲେ, ମାଦଳାର ଆଭିଧାନିକ ଅର୍ଥକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ତୁମେମାନେ ଯଦି ଚାହିଁବ ଏହାକୁ ମଧ୍ୟ ପଢ଼ିପାରିବ। ମାଦଳା ପାଞ୍ଜି ଗୋଟେ ସେପାରେଟ୍ କରିକି ବହି ଅଛି, 80 ଟଙ୍କା ପଢ଼ିବ, ନଚେତ ତୁମେ PDF ଡାଉନଲୋଡ଼ କରିକି ପଢ଼ିବ। ମାଦଳା ଉପରେ ବହୁତ ସାରା ଲେଖକମାନେ, ବିଶେଷଜ୍ଞମାନେ, ସମାଲୋଚକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ମାଦଳା ପାଞ୍ଜିକୁ ଏକ କିମ୍ବଦନ୍ତୀମୂଳକ ସଂକଳନ ବୋଲି କିଏ କହିଛନ୍ତି? ମାଦଳା ପାଞ୍ଜିକୁ ଏକ କିମ୍ବଦନ୍ତୀମୂଳକ ସଂକଳନ ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି। ମାଦଳା ପାଞ୍ଜିର ସମଗୋତ୍ରୀୟ ରଚନା ବିଭିନ୍ନ ରାଷ୍ଟ୍ରରେ ଭିନ୍ନ ଭିନ୍ନ ନାମରେ ନାମିତ କରାଯାଇଛି, ସେଗୁଡ଼ିକ ଉଲ୍ଲେଖ କର। ପ୍ରଥମେ ଆସାମରେ ବୁରୁଞ୍ଜି, କାଶ୍ମୀରରେ ରାଜତରଙ୍ଗିଣୀ, ସିଂହଳରେ ଜାଠାବଂଶ, ବଙ୍ଗଳାରେ କୁଳଜୀ ଗ୍ରନ୍ଥମାଳା, ଓଡ଼ିଆରେ ମାଦଳା ପାଞ୍ଜି। ମାଦଳା ପାଞ୍ଜି ବର୍ଣ୍ଣିତ ବିଷୟବସ୍ତୁକୁ ଉପଜୀବ୍ୟ କରି 17ଶ ଶତାବ୍ଦୀରେ ଯେଉଁ ସବୁ ପୁସ୍ତକ ରଚନା କରାଯାଇଛି ସେଗୁଡ଼ିକର ନାମ ଉଲ୍ଲେଖ କର। ସୁରେନ୍ଦ୍ର ମହାନ୍ତିଙ୍କର ରଚିତ ନୀଳଶୈଳ ନୀଳାଦ୍ରି ବିଜୟ ଯେଉଁ ଉପନ୍ୟାସଗୁଡ଼ିକ, ତାହା ମାଦଳା ପାଞ୍ଜିରେ ବର୍ଣ୍ଣିତ ବିଷୟକୁ ଆଧାର କରାଯାଇଛି। ଗୋଦାବର୍ଷ ମିଶ୍ରଙ୍କର ପୁରୁଷୋତ୍ତମ ଦେବ ନାଟକ, ରାମଶଙ୍କର ରାୟଙ୍କର କାଞ୍ଚି କାବେରୀ ନାଟକ, କାଳିଚରଣ ପଟ୍ଟନାୟକଙ୍କର ଅଭିଯାନ ନାଟକ, ରାଧାନାଥ ରାୟଙ୍କର ପାର୍ବତୀ କାବ୍ୟ ତଥା ବେଣୁଧର ରାଉତଙ୍କର ଛତା କବିତା, ଏହିସବୁ ସାହିତ୍ୟ କୃତିମାନଙ୍କରେ ମାଦଳା ପାଞ୍ଜିର ବିଷୟବସ୍ତୁକୁ ଉପଜୀବ୍ୟ କରି ଗ୍ରହଣ କରାଯାଇଛି। ମାଦଳା ପାଞ୍ଜି ପୁସ୍ତକ ପ୍ରାଚୀ ସମିତି ଦ୍ୱାରା ସମ୍ପାଦିତ ହୋଇ କେତେ ମସିହାରେ କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା? ମାଦଳା ପାଞ୍ଜି ପୁସ୍ତକ ପ୍ରାଚୀ ସମିତି ଦ୍ୱାରା ସମ୍ପାଦିତ ହୋଇ 1940 ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ହୋଇଥିଲା। ସତ୍ୟନାରାୟଣ ରାଜଗୁରୁଙ୍କ ମତାନୁଯାୟୀ ମାଦଳା ଶବ୍ଦଟି ତେଲୁଗୁ ମୋଦଳି ଓ ମୋଦଲୁଗା ଶବ୍ଦରୁ ଆସିଛି। ତେବେ ଏହି ଦୁଇଟି ଶବ୍ଦର ଅର୍ଥ କ'ଣ? ସତ୍ୟନାରାୟଣ ରାଜଗୁରୁଙ୍କ ମତାନୁଯାୟୀ ମାଦଳା ଶବ୍ଦଟି ତେଲୁଗୁ ମୋଦଳି ଓ ମୋଦଲୁଗା ଶବ୍ଦରୁ ଆସିଛି। ତେବେ ଏହି ଦୁଇ ଶବ୍ଦର ଅର୍ଥ ହେଉଛି ପ୍ରଥମ ଓ ଆରମ୍ଭରୁ। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ମାଦଳା ପାଞ୍ଜି ସମ୍ପର୍କିତ କେତେକ ପ୍ରଶ୍ନ ସବୁ ଆଲୋଚନା କଲେ। ଯଦି ଏହି ପ୍ରଶ୍ନଗୁଡ଼ିକ ଏବଂ ଏହାର ଉତ୍ତରଗୁଡ଼ିକ ତୁମର ପ୍ରିପାରେସନରେ ବା ପଢ଼ାପଢ଼ିରେ କିଛି ସାହାଯ୍ୟ ସହଯୋଗ କରିପାରୁଛି, ତେବେ ତାକୁ ଦୃଷ୍ଟିରେ ରଖି ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ମଧ୍ୟ ସେୟାର କରିଦେବ, ଏବଂ ଜମାରୁ ବି ନ ଭୁଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ଏବଂ ଆଲୋଚନା କରିବା ନୂଆ ନୂଆ ପ୍ରଶ୍ନ ଏବଂ ତା'ର ଉତ୍ତର। ସେ ପର୍ଯ୍ୟନ୍ତ ମୋତେ ବିରତି ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।